हेलो फ्रेंड्स एबे टाइम है ऑलरेडी 2टा+ आम एबे बाहरलु घर एबे एत राति कौन पे बाहर आपण मैंने भावुवे कज आम घर टू हो प्राय 200 किलोमीटर सो आम जल्दी टिके बाहर जाऊँ। खुशु खुशु एत राति कड़े बाहर जाओ खुशो ये खाली चलो सांग माने एबे आमे बाहरी गलु माँ को पाखरे एतिकी प्रार्थना तार दर्शन भलरे हो जाऊ आमे आउ भलरे भलरे घरे पहुँची जाऊ। सकाळ हो गले सांग माने सकाळ व्यूटा केते मस्त लगुच ना हेले घरे थिले व्यूटा मु केबे भी देखि पारेनी बाहर को आसले टिके चांस मिले मते देखिबा पई तमन को मुहरा टिके देखलो सोगी जो गोटे जगार टिके रहिलु भ्यूटा को एंजॉय करने पई आपण माने कमेंट रे कहिबे केमती लागुची। बांती कर छुआर हालत खराब भ्यू को टिके एंजॉय करिके देन आमे पुणी बाहरी गलु। सांग माने आमको आहुरी 40 किलोमीटर जिबार अछि। फाइनली आमे पहुँची गलु 3 वर्ष पर माँ टिके दर्शन मिलियो। कौन गले टिके टिके टिके
ମାଙ୍କ ଦର୍ଶନ ଭଲରେ ହେଇଗଲା ସାଙ୍ଗମାନେ। ଟିକେ ଟାଇମ୍ ବସିଲୁ। ମାଙ୍କ ପାଖରୁ ତ ଯିବାକୁ ଜମା ବି ଇଚ୍ଛା ନାହିଁ, ହେଲେ ଯିବାକୁ ପଡ଼ିବ। ଆମକୁ ଆଉ କିଛି ଜାଗା ବୁଲିବାର ଅଛି। ପୁଣି କେବେ ଡୋର ଲାଗିବ ମାଆର, ଯେବେ ଡୋର ଲାଗିବ ମାଆର ପୁଣି ଆସିବୁ ଆଉ। ଖୁସୁ ଖୁସୁ ବାଟରେ ଗୋଟେ ଜାଗାରେ ରହିଲୁ ଟିଫିନ୍ କରିବା ପାଇଁ। ଏଠି ବହୁତ ଭିଡ଼ ଅଛନ୍ତି ଲୋକ। ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଜି ପଞ୍ଚୁକର ଫାଷ୍ଟ ଡେ, ସୋ ବିନା ପିଆଜ ରସୁଣରେ ଖାଇବୁ ଆଉ। ପିଆଜ ରସୁଣ ନା ବିନା ପିଆଜ ରସୁଣ? ଇଏ କହିପାରୁନି ମ। बिना पियाज भूसारा हम पियाज अलग भाट नहीं आउ सब बिना पियाज भूसा जी है पियाज सब ମୁଁ ଏଠି ଅର୍ଡ଼ର କରିଥିଲି ସାଙ୍ଗମାନେ ପୁରୀ ଆଉ ତରକାରୀ। ସମସ୍ତେ ନିଜ ନିଜ ଇଚ୍ଛାରେ ସବୁ ଅର୍ଡ଼ର କରିଛନ୍ତି। ମୁଁ ଆପଣମାନଙ୍କୁ ପୁରୀ ତରକାରୀ ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି। ଓକେ। ଟେଷ୍ଟ ଭଲ ଅଛି ସାଙ୍ଗମାନେ। ଗ୍ରେଭିଟା ଟିକେ ସ୍ପାଇସି ଅଛି। ତାପରେ ମୁଁ ଆଳୁ ଚପ୍ ଟେଷ୍ଟ କରିଥିଲି। ଟେଷ୍ଟ ଭଲ ଥିଲା, ସେମ୍ ସ୍ପାଇସି। ଯଦି ଟିକେ ସ୍ପାଇସି କମ୍ ହେଇଯାନ୍ତା ବେଟର୍ ଲାଗିଥାନ୍ତା। ଟିକେ ସ୍ପାଇସି ଅଧିକା ହେଇଯାଇଛି। ବହୁତ ରାଗ ଲାଗିଲା ସାଙ୍ଗମାନେ। ଦେନ୍ ମୁଁ ଅର୍ଡ଼ର କରିଥିଲି ବରା ଟେଷ୍ଟ କରିବା ପାଇଁ। ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଓକେ। ବରା ଭଲ ଅଛି ସାଙ୍ଗମାନେ, ସଫ୍ଟ ଅଛି, ଭଲ ଲାଗିଲା। ଆମେ ଯେଉଁ ପ୍ରିଭିୟସ୍ ଥର ଯେଉଁଠି ବି ଖାଇଥିଲୁ ତାଠୁ ତ ବେଟର୍ ଅଛି ଏଇ ହୋଟେଲ। ଟିକେ ଖାଲି ସ୍ପାଇସି କରିଦେଇଛନ୍ତି, ନହେଲେ ସବୁ ବେଷ୍ଟ ଲାଗିଲା। ଆପଣମାନେ ଚାହିଁଲେ ବି ଏଠିକି ଆସିଲେ ଖାଇପାରିବେ। ଦେନ୍ ଆମେ ପହଞ୍ଚିଗଲୁ ବିରଜା ମନ୍ଦିରରେ। ଅଲରେଡ଼ି ଟାଇମ୍ ହେଇଗଲାଣି 12:20 ସାଙ୍ଗମାନେ। ବ୍ରାହ୍ମଣ କହୁଛନ୍ତି ଯେ 12:30ରେ ପହଡ଼ ପଡ଼ିଯିବ। ମୁଁ ଦର୍ଶନ କରିସାରେ ଆପଣମାନଙ୍କୁ ଭଲରେ ବିରଜା ମନ୍ଦିର ଦେଖେଇଦେବି। ଓକେ।
ତାପରେ ଆମେ ଡିସାଇଡ଼୍ କଲୁ ମାଆଙ୍କ ମନ୍ଦିରରେ ଭୋଗ ପାଇକି ଯିବା ପାଇଁ। ଭାଗ୍ୟରେ ଥିଲେ ମାଆଙ୍କର ଭୋଗ ମିଳେ, ଆମର ସୌଭାଗ୍ୟ ଯେ ଆମକୁ ଆଜି ମିଳିଛି, ସେଥିପାଇଁ ଆମେ ହାତ ଛଡ଼ା ଜମା ବି କରିବୁନି। ଭୋକ ହେଇନି ହେଲେ ବି ମାଆଙ୍କ ଭୋଗ ଖାଇକି ଯିବା। ଏଠି ମାଆଙ୍କ ଭୋଗ ବହୁତ ଗରମ ଅଛି, ଜଷ୍ଟ ଭୋଗ ବାହାରିଛି, ଟାଇମ୍ ହେଇଛି 12:30। ବହୁତ ଜୋରରେ ଗରମ ଅଛି, ଟଚ୍ ବି କରି ହେଉନି। ଭାତ, ଡାଲି, ମିକ୍ସ ଭେଜ୍, ଖଟା ଆଉ ଗୋଟେ କ'ଣ ଶାଗର ଗୋଟେ ଆଇଟମ୍ ହେଇଛି। ମାଆଙ୍କ ଭୋଗ ମାନେ ତ ଆପଣମାନେ ଜାଣିଥିବେ, ଆତ୍ମା ଶାନ୍ତି, ପୁରା ବହୁତ ଟେଷ୍ଟି, ତା'ର ବାସ୍ନା ହିଁ ଅଲଗା। ମାଆଙ୍କର ଭୋଗ ଯେଉଁ ମନ୍ଦିରରେ ଭୋଗ ବି ହଉ, ସେଇଟା ହେଉଛି ଅଲଗା ପ୍ରକାର ଖୁସି। ବହୁତ ଟେଷ୍ଟି, ଆତ୍ମା ଶାନ୍ତି ହେଇଗଲା ସାଙ୍ଗମାନେ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ପଞ୍ଚୁକରେ ମାଆଙ୍କର ଭଲରେ ଦର୍ଶନ ଆଉ ମାଆଙ୍କ ପ୍ରସାଦ ମିଳିଗଲା, ୟାଠୁ ବଡ଼ କଥା ଆଉ କ'ଣ ଅଛି ଦୁନିଆରେ ସାଙ୍ଗମାନେ କୁହନ୍ତୁ। ଆଜି ମୁଁ ବହୁତ ଖୁସି, ବହୁତ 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 ଖୁସି। ଏଇଟା କହୁନାହାନ୍ତି ବ୍ରାହ୍ମଣୀ। ତାପରେ ଆମେ ପହଞ୍ଚିଗଲୁ ଛତିଆ ବଟ। ସେଠି ତ ମୋବାଇଲ ଆଲାଉ ନାହିଁ, ଆପଣମାନଙ୍କୁ ଦୂରରୁ ମନ୍ଦିର ମୁଁ ଦେଖେଇ ଦେଉଛି ସାଙ୍ଗମାନେ। मांडिया मुलं 3 जण नागी मांडिया मुलं କାହିଁ ତମେ ଆସୁନ ଖାଇବ, ଆଉ ତମ ପାଇଁ ଖାଇବୁନି? ନା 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 ନା, ରାଗ করবে না। हल्का टिके
ହ୍ୟାଲୋ ଖାଇବନି? ସାଙ୍ଗମାନେ ସବୁଠି ଭଲରେ ଦର୍ଶନ ହେଇଗଲା। ଏବେ ଆମେ ଚାଲିଲୁ ଘରକୁ। ଆମ ଝିଅ ତ ଡ୍ୟାନ୍ସ ଚାଲିଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆମ ଝିଅ ଡ୍ୟାନ୍ସ କେମିତି ଲାଗୁଛି ସିଓର କହିବେ। ସାଉଣ୍ଡ ଦେଲେ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ସାଉଣ୍ଡ ଦେଉନି। ମୋ ଦେହ ଖରାପ ପାଇଁ ଭିଡ଼ିଓଟା ଟିକେ ଲେଟ୍ ଅପଲୋଡ଼ ହେଲା ସାଙ୍ଗମାନେ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ବହୁତ ଜୋରେ ଟାୟାର୍ଡ଼, ଆଉ ଘରେ ଯାଇକି ଭିଡ଼ିଓ କରିପାରିବିନି। ଏତିକିରେ ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍।